ଚିର ସବୁଜର ଦିଗ୍ବଳୟ, ଧିମା ଧିମା କଳାହାଣ୍ଡିଆ ମେଘମାଳା ନିର୍ବୋଧ ଆକାଶର ଛାତିକୁ ଖଣ୍ଡ ବିଖଣ୍ଡିତ କରି ମୁକ୍ତ ଆକାଶରେ କେହି ମୁହୂର୍ତ୍ତ ନିଜକୁ ସମର୍ପିତ କରି ଭୁଲିଯାଆନ୍ତି ନିଜକୁ। ପବନର ନିର୍ଘୋର ଗର୍ଜନ, ଝରଣାର କୁଳୁକୁଳୁ ଶବ୍ଦ, ବିଜୁଳିର ବିକଟାଳ ଚିତ୍କାର ଶାନ୍ତ ଶୀତଳ ହୋଇଯାଏ ଦୁଇଟି ପକ୍ଷୀଙ୍କ ନିବିଡ଼ ନିସ୍ୱାର୍ଥପର ଭଲ ପାଇବାକୁ ଦେଖି। ଭାବନାରେ ଆଚ୍ଛାଦିତ ହୋଇ ବାସ୍ତବତାକୁ ଚାବି ପକାଇ ଦୁହିଁଙ୍କ ଭିତରେ ଖାଲି ପ୍ରେମ ଆଉ ପ୍ରେମ ବାଣ୍ଟି ଚାଲନ୍ତି। ଏତେ ସବୁ ଦେଖି ସାରିଲା ପରେ ଆଖିରୁ ଦୁଇ ଟୋପା ଲୁହ ପୋଛି ବିଚରା ଅବୁଝା ଅତୀତ ଖୁସିରେ ପାଗଳ ହେଇ ଅସଜଡ଼ା ସ୍ମୃତିମାନଙ୍କୁ ପୁଣି ସାଉଁଟି ସଜାଡ଼ିବାକୁ ଲାଗିପଡ଼େ। ଆଖିରେ କେତେ କେତେ ସ୍ୱପ୍ନ ଆଜି ତା ପଲକରେ ସତେଜ ପ୍ରତିଛବି ହୋଇ ନିରୀହ ଓଠରେ କେତେ ହସ ଭରି ନେଇଯାଏ ସେଇ ରୂପେଲି ରାଇଜର ସୁନେଲି ସ୍ୱପ୍ନକୁ, ଯେଉଁଠି ଥାଏ ତା ପିଲାଦିନ, ଯେଉଁଠି ଥାଏ ତା ବାପାର ବେତମାଡ଼ ଆଉ ବୋଉର ଅଜସ୍ର ଭଲ ପାଇବା। ପୁଣି ନେଇଯାଏ ସେଇ ବ୍ରାହ୍ମଣୀ ନଈ କୂଳର ସାଙ୍ଗସାଥିମାନଙ୍କ ସହ ଡଙ୍ଗି ଭସା, ବାଲିଘର ଖେଳ, ରଜଦୋଳି, ଗୋଡ଼ି ଉଡ଼ା, ପାଗୁଡ଼ି ଖେଳ, ଏମିତି ଅନେକ କିଛି। ଏତିକିରେ ଶାନ୍ତି ହୁଏନି। ପାଦରୁ ମାଟି ଖସିଯାଏ, ଦେହରୁ ଜୀବନ ଚାଲିଗଲା ପରି ଲାଗେ ଯେତେବେଳେ ମୋ ମନର ମାନସିକ ମୋ ଆଖି ସାମ୍ନାକୁ ନେଇ ଆସେ। ନାଲି ଟୁକୁ ଟୁକୁ ସାଧବ ବୋହୂଟେ କରି ହାତେ ଓଢ଼ଣା ଟାଣି ମୋ ସାମ୍ନାରେ ଛିଡ଼ା କରିଦିଏ। ମୁଁ ଜାଣିନି କ'ଣ ପାଇଁ ଏତେ ଅବୁଝା ଅତୀତ ଗୋଟିଏ ମୁହୂର୍ତ୍ତ ହେଉ ପଛେ ଅତୀତର କେଇ ପୃଷ୍ଠା ଲେଉଟାଇ ବଞ୍ଚିବାରେ କେତେ ଆଶ୍ୱାସନା ଦେଇଥାଏ। ହାୟରେ ଅତୀତ, ମୋ ଦୁନିଆରେ ଏମିତି କାହିଁକି ହେଇଯାଏ କେଜାଣି? ଅଜାଣତରେ ହେଉ ପଛେ ବଞ୍ଚିବାର ରାସ୍ତାରେ ପୁଣି ନା ପାଦ କାଢ଼ି ବସେ। ସତରେ କେଡ଼େ ଅବୁଝା ତୁମେ, କେଡ଼େ ଅବୁଝା ତୁମେ।